ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to Be Active। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ 4ଟାରୁ। ଯେହେତୁ ମାଣବସା ଗୁରୁବାର ଥିଲା ଆଉ ଏଇଟା ହେଉଛି ଲାଷ୍ଟ ପାଳି, ତ ମୁଁ ଝୋଟି ବା ଚିତା, ଯାହା ବି ଆପଣମାନେ କୁହନ୍ତି, ଆମର ଏପଟେ ତ ଝୋଟି ବୋଲି କୁହନ୍ତି। ତ ଗୁରୁବାର ମାଣବସା ଝୋଟି ମୁଁ ଏଇଠି ପକାଇ ଦେଇଛି। ମୋର ମାଣବସା ଝୋଟି କେମିତି ହେଇଛି, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ଲାଗେ କି ମୁଁ ସ୍କୁଲ ଆଉ କଲେଜ ପଢ଼ିବା ସମୟରେ ଭଲ ଚିତା ପକାଉଥିଲି ଏବେ ଅପେକ୍ଷା। ତ ବର୍ତ୍ତମାନ ମୁଁ ଆସିଯାଇଛି କିଚେନକୁ କୁକିଂ ପାଇଁ। ଆଜି କିଛିଟା ପିଠା ବି କରିବାର ଅଛି। ଏଇଠି ମୁଁ ମାଣ ତ ବସେଇବିନି, ମାଣ ଗାଁରେ ଆମର ବସିବ, କିନ୍ତୁ ଏଇଠି ମୁଁ ଯାହା ବି ହେଲେ ଅଳ୍ପ ବହୁତ ପିଠା ପଣା ଯାହା ବି କରିବା କଥା କରିବି। ଯେହେତୁ ଗୁରୁବାର, ତ ମୁଁ ଏଠି ପିଠା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆମର ଓଡ଼ିଆ ଘରେ ତ ବହୁତ ପ୍ରକାରର ପିଠା ଅଛି, ବହୁତ ପ୍ରକାରର ପିଠା କରନ୍ତି। ଭିନ୍ନ ଭିନ୍ନ ପର୍ବପର୍ବାଣିରେ ଭିନ୍ନ ଭିନ୍ନ ପ୍ରକାରର ପିଠା ହୁଏ। କିନ୍ତୁ ମୋତେ ତ ସବୁ ପିଠା କରି ଆସେନି, କିନ୍ତୁ ଯାହା ବି ଅଳ୍ପ ବହୁତ ମୁଁ ଶିଖିଛି। ତ ଏଇଠି ଦେଖନ୍ତୁ, ମୋର ଚକୁଳି ବି ରେଡ଼ି ହେଇସାରିଛି। ତା ସହିତ ମୁଁ ଏଇଠି ଭାତ ମଧ୍ୟ ବସେଇ ଦେଇଛି। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ମଣ୍ଡା ପିଠା ତିଆରି କରିଥିଲି। ଡର ଥିଲା କାଳେ ଖରାପ ହେଇଯିବ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ମଣ୍ଡା ପିଠା। ତା ସହିତ ମୁଁ ଏଇଠି କରିଦେଇଛି କାକରା ପିଠା ଆଉ ଖଟା ଆମ୍ବିଳ ଯାହାକୁ କୁହନ୍ତି, ଆଉ ଘାଣ୍ଟ ତରକାରୀ, ଆଉ ଏଇଠି ଅଛି ବାଇଗଣ ତାୱା ଭଜା ଏବଂ ପୂଜା ପାଇଁ ପ୍ରସ୍ତୁତି କରୁଛି। ପୂଜା ବି ମୋର ମୁଁ ସାରି ଦେଇଛି। ଦେଖନ୍ତୁ, ମୁଁ କେମିତି ସଜେଇଛି ଠାକୁରଙ୍କୁ। ମୋତେ ଯାହା ଯେମିତି ଆସେ, ମୁଁ ସେମିତି ସଜେଇଛି। ତ ବାସ୍, ସବୁ କାମ ସରିଯାଇଛି। ସ୍ୱାମୀ ଖାଇକି ଅଫିସ୍ ଗଲେ। ତାପରେ ସ୍ୱାମୀଙ୍କର ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା। ପାର୍ସଲରେ କ'ଣ ଅଛି ଦେଖିବା ପାଇଁ ମୁଁ ଓପେନ୍ କଲି। ଦେଖିଲା ବେଳକୁ ସେ କିଛି ଆର୍ଟିଫିସିଆଲ୍ ପ୍ଲାଣ୍ଟସ୍ ଅର୍ଡ଼ର କରିଥିଲେ। ତ ବହୁତ ସୁନ୍ଦର ହେଇଥିଲା ପ୍ଲାଣ୍ଟସ୍ ଗୁଡ଼ାକ। ତ ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ପ୍ଲାଣ୍ଟସ୍ ଗୁଡ଼ାକ। ତ ଏମିତି କିଛି ଥିଲା ଆଜିର ଗୁରୁବାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Thank you.